ଟି ପଢିଲା ବେଳେ ପ୍ରଥମ ଶବ୍ଦ ପାଟିରେ ଆସିଥାଏ ମାଲ। ଯେତେବେଳେ ବିଶ୍ୱର ସମସ୍ତ ନିଷ୍ପ୍ରଭ ହେଇଯାଉଛନ୍ତି, ସମସ୍ତ ବଡ ବଡ ଶକ୍ତିମାନେ ନିଷ୍ପ୍ରଭ ହେଇଯାଉଛନ୍ତି, ଆପଣ ଦେଖନ୍ତୁ ଭଗବାନ ଯେତେବେଳେ ପୃଥିବୀକୁ ଆସନ୍ତି ସେତେବେଳେ ସେ ଆଗ ଆସିବା ପୂର୍ବରୁ ଯୋଗମାୟାଙ୍କୁ ସୃଷ୍ଟି କରନ୍ତି। କ'ଣ ହେଲା ଭଗବାନ କୃଷ୍ଣାବତାରରେ, ଭଗବାନ କୃଷ୍ଣାବତାର କ'ଣ ହେଲା, ଆଗନ୍ତି ସେ ଆସିବା ପୂର୍ବରୁ ଯୋଗମାୟାଙ୍କୁ ପଠେଇଲେ, ଯଶୋଦାଙ୍କୁ ତୁମେ ସେଠି ସୃଷ୍ଟି ହୁଅ, ବାପା ମୋତେ ଏଠୁ ନେଇକିରି ଯିବେ, ତୁମକୁ ଆଣିକିରି ଆସିବେ, ଅର୍ଥାତ୍ ତୁମେ ନଗଲେ ମୁଁ ଯାଇପାରିବି ନାହିଁ। ତେଣୁ ନାରୀ ଆଗର ନା ପୁରୁଷ ଆଗର ଆପଣ ଏଥିରୁ ବିଚାର କରନ୍ତୁ। ନବରାତ୍ରି ବିଶେଷ ଆଜିର ଅତିଥି ଗବେଷକ କୈଳାସ ଚନ୍ଦ୍ର ପଣ୍ଡା, ଅକ୍ଟୋବର 5 ତାରିଖ ସକାଳ 8:30। जदि आपंक आम भिड्टे भल लगा तेब आम चैनल को लाइक, शेयर और सब्सक्राइब करने को जमा भी भूलु ना।